ବିଜେଡି ଦଳରେ ଚାଲିଛି ପତିଆରା ପାଇଁ ମହାଲଢ଼େଇ। ଖୋର୍ଦ୍ଧା ଓ ବେଗୁନିଆ ବିଧାୟକ ଦୁଇ ଗୋଷ୍ଠୀରେ ଲାଗି ରହିଛି ବିବାଦ। ଟାଙ୍ଗି ବ୍ଲକରେ ଚାଲିଛି ବିଜେଡି ସମର୍ଥିତ ଚେୟାରମ୍ୟାନଙ୍କ ଦାଦାଗିରି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗି ବ୍ଲକରେ ଚାଲିଛି ପତିଆରା ପାଇଁ ଲଢ଼େଇ। ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ଗୋଷ୍ଠୀ ଓ ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବେଗୁନିଆ ବିଧାୟକ ରାଜେନ୍ଦ୍ର ସାଙ୍ଗ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ। ବିଜେଡି ସମର୍ଥିତ ଚେୟାରମ୍ୟାନ ରିସ୍ନା ମାନ୍ଧାତାଙ୍କ ବଢ଼ି ଚାଲିଛି ଦାଦାଗିରି। କେବେ ଟାଙ୍ଗି ବ୍ଲକ ସଭାଗୃହରେ ତ କେବେ ସର୍ବସମ୍ମୁଖରେ ଗାଳିଗୁଲଜ। ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି ଲିଲାମ ଖଣିଧାରୀ ଗିରିଧାରୀଙ୍କ ଦାସଙ୍କ ନାଁରେ। ପୋଲିସରେ ଦୁଇ ଦୁଇ ଥର ଏତଲା ହୋଇକି ବି ବିଜେଡି ଚାପରେ ଚୁପ୍ ରହୁଛି ପୋଲିସ। ରୀତିମତ ଭାବରେ ମୀରା ମାନ୍ଧାତା ଯିଏ ବ୍ଲକ ଚେୟାରମ୍ୟାନ, ସେଠାକାର ରାମଚନ୍ଦ୍ରପୁରର ସରପଞ୍ଚ ମଧୁସୂଦନ ପଲେଇ, ଏ ଦୁଇଜଣ ଯାକ ମିଶିକରି ଏ ରାଜାସାହୁଙ୍କର ଇନଷ୍ଟ୍ରକ୍ସନରେ କିମ୍ବା ତାଙ୍କ ଛତ୍ରଛାୟା ତଳେ, ରାଜାସାହୁ ହେଉଛନ୍ତି ବେଗୁନିଆର ବିଧାୟକ ବା ଖୋର୍ଦ୍ଧାର ପୂର୍ବତନ ବିଧାୟକ, ରୀତିମତ ଭାବେ ଆମକୁ ହଇରାଣ କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଦୁଇଟି ଭାଇରାଲ ଭିଡ଼ିଓ ଉପରେ। ପ୍ରଥମ ଭିଡ଼ିଓକୁ ଦେଖନ୍ତୁ। ଏ ହେଉଛି 18 ଜାନୁଆରୀ ଟାଙ୍ଗି ବ୍ଲକ ସଭାଗୃହରେ ହୋହାଲା। ଜିତୁ ଗୋଷ୍ଠୀ ଓ ରାଜେନ୍ଦ୍ର ଗୋଷ୍ଠୀ ମଧ୍ୟରେ ଚାଲିଛି ପାଟିତୁଣ୍ଡ। ଏବେ ଅନ୍ୟ ଏକ ଭିଡ଼ିଓ ଉପରେ ନଜର ପକାନ୍ତୁ। ଏ ହେଉଛି 28 ମାର୍ଚ୍ଚରେ ଏକ ଡ୍ରେନ୍ କାମକୁ ନେଇ ବଡ଼ପାରି ଗ୍ରାମର ଚେୟାରମ୍ୟାନଙ୍କ ଦାଦାଗିରି ଓ ଗାଳିଗୁଲଜର ଦୃଶ୍ୟ। ବ୍ଲକରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ବିବାଦ। ବିଜେଡି ଦଳ ଲୋପ ପାଇଯିବା ନେଇ ସୂଚନା ଦେଇଛନ୍ତି ବିଜେଡି ସମର୍ଥିତ ସରପଞ୍ଚ ପ୍ରଫୁଲ୍ଲ ଦାସ। ପଞ୍ଚାୟତ କାର୍ଯ୍ୟ ବର୍ତ୍ତମାନ ଏଭଳି ଚାଲିଛି, ଆମ ବ୍ଲକରେ ଚେୟାରମ୍ୟାନ ଯିଏ ରିସ୍ନା ମାନ୍ଧାତା, ସେ ବର୍ତ୍ତମାନ ସବୁ କଥାରେ ନାକ ପୁରେଇକି ପ୍ରତି କାର୍ଯ୍ୟରେ ବି ବିଘ୍ନ ସୃଷ୍ଟି କରିବା ତାଙ୍କର ଅଭ୍ୟାସ ହୋଇଛି। ବ୍ଲକର କର୍ମଚାରୀମାନେ ବି ବର୍ତ୍ତମାନ ଅତିଷ୍ଠ, ସେମାନେ ବ୍ଲକରୁ ଟ୍ରାନ୍ସଫର ହୋଇ ଚାଲିଯିବା, ଛୁଟିରେ ପଳାଇବା ଏଭଳିଆ ଜାରି ରଖିଛନ୍ତି। ଏବେ ଆଉ ଏକ ଅଭିଯୋଗ ଉପରେ ନଜର ପକାନ୍ତୁ। ଟାଙ୍ଗି ଥାନା ବରିକ ମୌଜା ଖାତା ନମ୍ବର 270 ଓ ପ୍ଲଟ ନମ୍ବର 673 ଲିଜ୍ ଖଣି ପାଇଛନ୍ତି ଗିରିଧାର ଦାସ। ମାତ୍ର ଟାଙ୍ଗି ବ୍ଲକ ଚେୟାରମ୍ୟାନ ତାଙ୍କୁ ଖଣି ଚଳାଇ ଦେଉନାହାନ୍ତି। କେବେ ବାଡ଼ାପିଟା ତ କେବେ ପୋଲିସ ଧରି କରୁଛନ୍ତି ଚଢ଼ାଉ। ଏ ନେଇ ଦୁଇ ଗୋଟି ମାମଲା ମଧ୍ୟ ହୋଇଛି ଟାଙ୍ଗି ଥାନାରେ। ମାମଲା ଥାଇ ମଧ୍ୟ ପୋଲିସ ତାଙ୍କୁ ଗିରଫ କରୁନି। ଖୁଲମଖୁଲା ଭାବେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ବସି ମିଟିଂ କରୁଛନ୍ତି। ଦେଖନ୍ତୁ 10 ଜୁନ୍ର ଏହି ଭିଡ଼ିଓକୁ। ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। ଏମାନଙ୍କ ସାଥିରେ ରହି ଆମେମାନେ ବହୁ ଅଣନିଶ୍ୱାସ ହୋଇସାରିଲୁଣୁ। ସେଠାରେ ମଧ୍ୟ ବିଜେଡ଼ି ଦଳ ଧୀରେ ଧୀରେ ଧ୍ୱଂସ ପାଇବାକୁ ବସିଲାଣି, ଯେଉଁଟାକି ଆଗାମୀ ଦିନରେ 2024 ଇଲେକ୍ସନ୍ ବେଳେ ବୋଧେ ବିଜେଡ଼ି ପାଇଁ କହିଲେ, ଏହିମାନଙ୍କ ପାଇଁ କହିଲେ ଲୋକ ବାହାରିବା ପାଇଁ କେତେ ପଛେଇବେ ସେ ସମୟ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।